ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ଲୋକଙ୍କୁ ଘର ତିଆରି କରିବା ଉପରେ ସବସିଡି ପ୍ରଦାନ କରୁଛନ୍ତି। ଅନେକ ଥର ଏପରି ହୁଏ କି ସଂଶୋଧିତ ବ୍ୟାଙ୍କ ବା ଆର୍ଥିକ ସଂସ୍ଥା ଆପଣଙ୍କଠାରୁ ନିୟମିତ ଇଏମ୍ଆଇ ନିଅନ୍ତି, କିନ୍ତୁ ଆପଣଙ୍କୁ ସବସିଡି ମିଳିନଥାଏ। ଅନେକ ଥର ଗୋଟିଏ ପ୍ଲଟ୍ ଉପରେ ନିର୍ମିତ ଦୁଇଟି ଭିନ୍ନ ଘରେ ଗୋଟିଏର ସବସିଡି ଆସେ ଏବଂ ଅନ୍ୟଟି ଏପରି ପରିସ୍ଥିତିରେ ନଥାଏ। ଏପରି ପରିସ୍ଥିତିରେ ନିଜର ଷ୍ଟାଟସ୍ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରୁଛନ୍ତି ଏବଂ 2022-2023 ବର୍ଷ ପାଇଁ ନୂତନ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ସହଜ ଟିପ୍ସ ଅନୁସରଣ କରନ୍ତୁ। କିପରି ଯାଞ୍ଚ କରିବେ? ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ମଧ୍ୟ ଆବେଦନ କରିଛନ୍ତି, ତେବେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଆସନ୍ତୁ ଜାଣିବା କିପରି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ସିଟିଜେନ୍ ଆସେସମେଣ୍ଟର ବିକଳ୍ପ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଥିରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ। ସେଥିରେ କ୍ଲିକ୍ କରନ୍ତୁ। ଏହାପରେ ପଞ୍ଜୀକରଣ ନମ୍ବର ଏଣ୍ଟର କରନ୍ତୁ ଏବଂ ରାଜ୍ୟ ଯାଞ୍ଚ କରିବାକୁ କୁହାଯାଉଥିବା ସୂଚନା ଦିଅନ୍ତୁ। କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏହିପରି ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ପ୍ରତିବର୍ଷ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2000 ଟଙ୍କାର ତିନିଟି କିସ୍ତି ଟ୍ରାନ୍ସଫର କରୁଛନ୍ତି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବୈଶିଙ୍ଗା ଥାନା ସହିତ ବିଭିନ୍ନ ଥାନା ଅଞ୍ଚଳରେ ଦିନବେଳା ଘରେ ନଥିବା ଅବସ୍ଥାରେ ହୋଇଥିବା ବିଭିନ୍ନ ଚୋରିରେ ସମ୍ପୃକ୍ତ ମୁର୍ଶିଦାବାଦ ଅଞ୍ଚଳର ଛଅ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଶିଙ୍ଗା ପୁଲିସ। ସେମାନେ ଦିନରେ ଗୃହ ନିର୍ମାଣ କାର୍ଯ୍ୟରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ରାତିରେ ଚୋରି ଲୁଟପାଟ କରୁଥିଲେ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ଥାନା ଅନ୍ତର୍ଗତ କୁକୁରଗୁଡ଼ାରେ 23 ଜୁନ୍ 2020ରେ ଘଟିଥିବା କୁମାରୀ ହତ୍ୟାକାଣ୍ଡ ମାମଲାରେ ବୁଧବାର ଅଭିଯୁକ୍ତ ଚନ୍ଦ୍ର ଶବରକୁ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ମାନସ ରଞ୍ଜନ ରଥ ମାମଲାର ବିଚାର କରି ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 10,000 ଟଙ୍କା ଅର୍ଥଦଣ୍ଡ ଏବଂ ଅନାଦେୟ ଅଧିକ 3 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିବା ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କଟକରେ ନକଲି ଔଷଧ କାରବାର ମାମଲାରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୁଲିସ। ନୟାସଡ଼କର ଦୁଇ ଏଜେନ୍ସିର ମାଲିକଙ୍କୁ ପୁଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ଏହି ଦୁଇ ଜଣ ପୂର୍ବରୁ ଗିରଫ ହୋଇଥିବା ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଔଷଧ କିଣୁଥିଲେ। ତେବେ ପୂର୍ବରୁ ଏହି ମାମଲାରେ ଛଅ ଜଣଙ୍କୁ ପୁଲିସ ଗିରଫ କରିସାରିଛି। ସୂଚନାଯୋଗ୍ୟ ଯେ, କିଛିଦିନ ତଳେ କଟକର ବିଭିନ୍ନ ସ୍ଥାନରେ ନକଲି ମେଡିସିନ କାରବାର ନେଇ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ସୂଚନା ପାଇଥିଲା। ଏହାପରେ କଟକର ବିଭିନ୍ନ ଔଷଧମାନଙ୍କରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଓ ପୁଲିସ ମିଳିତ ଭାବେ ଚଢ଼ାଉ କରୁଥିଲେ। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ ହୋଇଥିଲା। ଏକ ନାମୀ କମ୍ପାନୀର ଔଷଧକୁ ନକଲି କରି ବିକ୍ରି କରୁଥିଲେ। ଘଟଣା ଜଣାପଡ଼ିବା ପରେ ଦୁଇ ହୋଲସେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ। ଉଭୟ ବ୍ୟବସାୟୀଙ୍କର ସଦସ୍ୟତା ରଦ୍ଦ କରିଛି ସଂଘ। ପରେ ସେହି ଦୁଇ ହୋଲସେଲର ମଧ୍ୟ ଗିରଫ ହୋଇଥିଲେ। High security number plate HSRP ଲଗାଯିବା ଆରମ୍ଭ ହେବା ପୂର୍ବରୁ ବଡ଼ ବଡ଼ କଥା କୁହାଗଲା। ଏହି ନମ୍ବର ପ୍ଲେଟ୍ ଲଗାଇବା ସମୟରେ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ସମସ୍ୟା ରହିବନି, ଯଥା ସମୟରେ ସ୍ଲଟ୍ ମିଳିଯିବ, ସାଧାରଣ ଲୋକେ ଶୋଷଣର ଶିକାର ହେବେନି, ଯେତିକି ପଇସା ଧାର୍ଯ୍ୟ ହୋଇଛି ତା'ଠାରୁ ଗୋଟେ ଟଙ୍କା କେହି ଅଧିକ ନେବେନି।